ବନ୍ୟାରେ ଘରଦ୍ୱାର ଆସବାବପତ୍ର ସର୍ବସ୍ୱ ହରାଇ କାଙ୍ଗାଳ ହୋଇଯାଇଥିବା ପରିବାର ପ୍ରଶାସନ ନିର୍ଦ୍ଦେଶ ପ୍ରକାରରେ ବିସ୍ଥାପିତ ହୋଇ ଆଜିକୁ 40 ବର୍ଷ ହେବ ଅନ୍ୟ ଗ୍ରାମ ସରକାରୀ ପ୍ଲଟ୍ରେ ବସବାସ କରୁଥିବା ବେଳେ ଅଦ୍ୟାବଧି ସେମାନଙ୍କୁ ତହିଁରପଟା ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଭିଟାମାଟି ଛାଡ଼ି ଅନ୍ୟତ୍ର ବସବାସ କରୁଥିବାରୁ ନିଜ ନାମରେ ଘରବାଡ଼ି ପଟାନଥିବାରୁ ଉକ୍ତ ପରିବାର ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜାଣିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ବହିରା ପଞ୍ଚାୟତ ତେନ୍ତୁଳିପାଲି ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ ମହାନଦୀ କୂଳରେ ବସବାସ କରି ରହିଆସୁଥିବା ପ୍ରାୟ 35 ପରିବାରଙ୍କ ଘରଦ୍ୱାର, ପିଲାଙ୍କ ପାଠ୍ୟପୁସ୍ତକ ଏବଂ ସମସ୍ତ ଆସବାବପତ୍ର 1982 ମସିହାରେ ପ୍ରଳୟଙ୍କାରୀ ବନ୍ୟାରେ ଭସାଇ ନେଇଥିଲା ଓ ସେମାନେ ସର୍ବହରା ହୋଇଯାଇଥିଲେ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଅବସ୍ଥା ଦେଖି ତଥା ସେମାନଙ୍କ ଭବିଷ୍ୟତ ଜୀବନଯାପନ ଓ ଜୀବିକାକୁ ବିଚାର କରି ତତ୍କାଳୀନ ଜିଲ୍ଲାପାଳ ସେମାନଙ୍କୁ ବହିରାସ୍ଥିତ ସରକାରୀ ଜାଗାରେ ବସବାସ କରିବାକୁ ନିର୍ଦ୍ଦେଶ ଦେବାପୂର୍ବକ ଥଇଥାନ କରିଥିଲେ। ଉକ୍ତ ସମସ୍ତ ପରିବାର ବହୁ କଷ୍ଟରେ ଘରଦ୍ୱାର ନିର୍ମାଣ କରି ସେହିଦିନଠାରୁ ବସବାସ କରି ରହିଆସୁଛନ୍ତି। ସେମାନଙ୍କ ନାମରେ ଉକ୍ତ ଜାଗାର ପଟ୍ଟା ପାଇଁ ସେମାନେ ସେହିଦିନଠାରୁ ତହସିଲଦାର, ଜିଲ୍ଲାପାଳଙ୍କଠାରେ ହାରିଗୁହାରି କରିଆସୁଛନ୍ତି, କିନ୍ତୁ ଅଦ୍ୟାବଧି କହିହେଲେ ସେମାନଙ୍କ ଦୁଃଖ ବୁଝିନାହାନ୍ତି। ଅନ୍ୟପକ୍ଷରେ ସରକାର ସେଠାରେ ରାସ୍ତା, ନଳକୂଅ, ମନ୍ଦିର ଇତ୍ୟାଦି ନିର୍ମାଣ କରିଦେଇଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ସରକାର ପ୍ରଶାସନ ସେମାନଙ୍କର ଅସୁବିଧାକୁ ହୃଦୟଙ୍ଗମ ନ କରିବାରୁ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଥିବା ଜାଣିବାକୁ ମିଳିଛି। ସମସ୍ତ ପ୍ରୟାସ ସତ୍ତ୍ୱେ ସଫଳ ନ ହେବାରୁ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଶ୍ରଥଙ୍କ ନେତୃତ୍ୱରେ ବରୁଣ ରଣା, ଚୈତନ୍ୟ ରଣା, ପବିତ୍ର ରଣା, ଜନକ ରଣା, ଦୁଶାସନ ରଣା, ପ୍ରମୋଦ ରଣା, ରଞ୍ଜିତ ରଣା ପ୍ରମୁଖ ସମସ୍ତ ବିସ୍ଥାପିତ ପରିବାର ଶେଷ ଆଶା ଭରସା ନେଇ ଶନିବାର ପୁନଃ ଜିଲ୍ଲାପାଳ ଏବଂ ସେମାନଙ୍କ ଲୋକପ୍ରତିନିଧି ତଥା ମନ୍ତ୍ରୀ ପ୍ରଦୀପ ଅମାତଙ୍କଠାରେ ଫେରାଦ ହୋଇଛନ୍ତି। ବୌଦ୍ଧରୁ ଉମାକାନ୍ତ ମହାକୁଳଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।